ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଦେଖେଇବି ମୋ ହଜବେଣ୍ଡ ଆଉ ମୁଁ ଆମେ ରାତିରେ କେମିତି ଚିଙ୍ଗୁଡ଼ି ତରକାରୀ ବନେଇଥିଲୁ, ଯେଉଁଟାକି ନଡ଼ିଆ ପାଣି ଦେଇକି, ଯେଉଁଟାକି ଚିଲିକା ଢାବାରେ ଏମିତି ଆପଣ ଚିଲିକାରେ ଯେଉଁ ଫେମସ୍ ଚିଙ୍ଗୁଡ଼ି ତରକାରୀ ହୁଏ, ଏଇଟା ସେମ୍ କେମିତି ବନେଇଛୁ ବତାଉଛି। ଫାର୍ଷ୍ଟ ଚିଙ୍ଗୁଡ଼ିକୁ ଭଲସେ ଧୋଇ ଦେଇକି, ତା ଚୋପା ଛଡ଼େଇ ଦେଇକି, କିଛି ଚିଙ୍ଗୁଡ଼ିକି ଏମିତି ଗୋଟା ରଖିବେ। ଖାଲି ତା ଶିଙ୍ଗ ଆଉ ତା ଲାଞ୍ଜକୁ ଟିକେ କାଟି ଦେଇକି ଏମିତି ରଖିକି, ଟିକେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ କରିଦେବେ। ତାପରେ ତାକୁ ତେଲରେ ଭାଜିବେ। ଭାଜି ସାରିଲା ପରେ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ତାର ଏମିତି ରସ ଗୁଡ଼ାକୁ ସବୁ ଏମିତି କାଢ଼ିଦେବେ, ନଡ଼ିଆ ପାଣିର ରସ ଗୁଡ଼ାକ। ଦେନ୍ ଆଳୁ କାଟିଥିବେ। ଆଳୁ ତ ପଡ଼େନି, କିନ୍ତୁ ଆମେ ଓଡ଼ିଆ ମାନେ ଆମର ତ ଆଳୁ ଫେଭରାଇଟ୍, ନ ପଡ଼ିଲେ ହେବନି। ତ ଆଳୁକୁ ଭାଜିକି ତାକୁ ଟିକେ ରଖିଦେବେ ଏମିତି କାଢ଼ିକି। ଆଉ ଆଳୁ ଭାଜିକି ରଖିସାରିଲେ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଭାଜି ଦେଇଛି। ତାକୁ ଭାଜି ଦେଇକି ଆପଣଙ୍କୁ ଦେଖାଉଛି କେମିତି ସବୁ ଯାକ ଆଳୁ ଗୋଟେ ଗୋଟେ କରି କାଢ଼ିଦେବେ। ତାପରେ ଟିକେ ଜିରା ଦେଇକି ଫୁଟେଇ ଦେବେ। ଦେଖନ୍ତୁ, ମୋ ହଜବେଣ୍ଡ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍ତି। ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ଭଲ କୁକ୍, ତ ମୁଁ ତାଙ୍କଠାରୁ ଶିଖୁଛି। ମୁଁ କରି ଜାଣିଛି, କିନ୍ତୁ ମୋ ହଜବେଣ୍ଡ ବନେଇଲେ ତାଙ୍କ ହାତଟା ବେଶୀ ଟେଷ୍ଟି ଲାଗେ। ତାପରେ ଅଦା ରସୁଣ ପେଷ୍ଟ ଦେଲେ, ପିଆଜ ଦେଲେ, ସେ ତେଲରେ ଦେଇକି ଆମେ ତାକୁ ବି ଜାରିବା ମସଲାଟାକୁ। ଦେଖନ୍ତୁ, ଏବେ ମସଲାଟା ଜାରି ହେଇସାରିଲା ପରେ ତାକୁ ବହୁତ ଭଲସେ ଜାରିବା। ମୁଁ ସେ ଫୁଟିଲା ବେଳେ ତା ଦେହରେ ମୋ ହଜବେଣ୍ଡ ଦୁଇଟା ଭୃସଙ୍ଗ ପତ୍ର ବି ଫୁଟେଇ ଦେଇଥିଲେ। ମୁଁ ବହୁତ ମନା କଲି, କହିଲେ, "ଆରେ ତୁ ଦେଖ ନା, ଭୃସଙ୍ଗ ପତ୍ର ପକେଇଲେ ବହୁତ ଟେଷ୍ଟି ଲାଗିବ।" ତ ଭୃସଙ୍ଗ ପତ୍ର ପକେଇ ତାକୁ ଜାରିଲେ। ସେଇ ଜାରିବା ଭିତରେ ତା ଦେହରେ ସାଙ୍ଗମାନେ, ତା ଦେହରେ ଆଳୁ ବି ପକେଇଦେବେ, କାହିଁକିନା ସେ ଜାରୁ ମସଲା ଜାରି ହଉ ଆଳୁ ବି ସିଝିଯିବ ତା ଦେହରେ ପକେଇଦେଲେ। ତ ଆମେ ଅଳ୍ପ ସମୟ ଜାରି ତାପରେ ଆଳୁ ପକେଇଦେଲୁ। ତାପରେ ତା ଉପରେ ଟିକେ ହଳଦୀ ପାଉଡ଼ର, ମିର୍ଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ତାକୁ ବି ପକେଇଦେବେ। ଏତିକି ପକେଇ ସାରିଲା ପରେ ତାକୁ ଆପଣ ବହୁତ ଭଲସେ ଗୋଳାଇବେ। ଆଉ ସାଙ୍ଗମାନେ, ତା ଦେହରେ ଟିକେ ମୋ ହଜବେଣ୍ଡ କହିଲେ ବ୍ଲାକ୍ ପେପର୍। ମୁଁ କହିଲି ଲାଲ ମିର୍ଚ ପଡ଼ିଛି, ବ୍ଲାକ୍ ପେପର୍ ପକାନ୍ତୁନି, ବଟ୍ ସେ କହିଲେ ନାଇଁ, ପକେଇବା। ଆଉ ସତରେ ବି ବ୍ଲାକ୍ ପେପର୍ ପକେଇଲେ ବି ଟେଷ୍ଟ ବହୁତ ଭଲ ଆସିଥିଲା। ଏସବୁ ପକେଇକି ତାକୁ ବହୁତ ଭଲସେ ତାକୁ ଜାରିବେ। ପୁରା ପୁରା ଭଲସେ ଜାରି ହେଇଗଲା ପରେ ତା ଦେହରେ ଆମେ ନେକ୍ସଟ ପକେଇବା, ପାଣି ଦେଇଦେବା। ଏଇଥିରେ ଟିକେ ମୋ ହଜବେଣ୍ଡ ଯେଉଁ ସବୁଯାକ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ବନେଇଥିଲେ, ନିଜେ ବନେଇଥିଲେ ହ୍ୟାଣ୍ଡମେଡ଼୍ ମସଲାଟା ପୁରା ତାକୁ ଅଲରାଉଣ୍ଡର ମସଲା, ସେଇଟା ପକେଇଲେ। ତାପରେ ତା ଦେହରେ ଟିକେ ପାଣି ଦେଇଦେବା ଆମେ। ଗରମ ପାଣି ଦେଇଦେବା ସବୁଠୁ ବେଷ୍ଟ। ତ ନଖ ଉଷୁମ ଗରମ ପାଣି ମୋ ହଜବେଣ୍ଡ ଆମେ ଦେଲେ। ତ ଗରମ ପାଣି ଦେଇକି ତାକୁ ଆମେ ବହୁତ ଭଲସେ ପୁଣି ଗୋଳେଇବା। ଗୋଳେଇଲା ପରେ ତା ଦେହରେ ଚିଙ୍ଗୁଡ଼ି ପକେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପକେଇ ଦିଆ ହେଇଗଲା। ଚିଙ୍ଗୁଡ଼ି ପକେଇ ଦେଇକି ତାକୁ ଭଲସେ ଗୋଳେଇବା। ସେଥିରେ ଫୁଟିବ। ଦେଖନ୍ତୁ, ତାକୁ ବହୁତ ଭଲସେ ତାପରେ ତା ଦେହରେ ଯେଉଁ ନଡ଼ିଆ ରସକୁ ରଖିଥିଲେ, ନଡ଼ିଆ ରସକୁ ଦେଇଦେବା। ତାଟିଆରେ ଟିକେ ଟିକେ ଲାଗିଛି ବୋଲି ମୁଁ ତାକୁ ଧୋଇବା ପାଇଁ ଇଚ୍ଛା ହେଉନି। ଆଉ ଟିକେ ପାଣି ମିଶାଇ ଆଣିକି ତାକୁ ବି ଦିଆହେଲା। ଦେଖନ୍ତୁ, ଆଉ ଟିକେ ପାଣି ଆଣିକି ତାଟିଆରେ ତାକୁ ଦେଲି। ତାପରେ ମସଲା ହେଇଗଲା ଆଉ ଏବେ ରେଡ଼ି ଚିଙ୍ଗୁଡ଼ି ତରକାରୀ।